ଲଗାଣ ବର୍ଷାରେ ବେହାଲ କୋରାପୁଟ। କୁନ୍ଦୁରା ବ୍ଲକରେ ଫୁଲୁଛି କୁରଲୁ ଓ ବିରି ନଦୀ, ବୁଡ଼ିଲା ବ୍ରିଜ, ଜଳମଗ୍ନ ରାସ୍ତା। ଚାଷ ଯେଉଁ ପୁରା ଜଳମଗ୍ନ ହେଇଯାଇଛି, ଧାନ ବାହାରିବା ଷ୍ଟେଜରେ ଥିଲା, ଆମ ଗାଁର ପ୍ରାୟ 90% ଚାଷ ଜମି ପୁରା ଡ୍ୟାମେଜ୍ ହେଇଯାଏ। ଦୀଘାପୁର ଠାରେ କୋଲାବ ନଦୀ ବ୍ରିଜ ଉପରେ ବନ୍ୟା ପାଣି, ବନ୍ୟା ପାଣି ଯୋଗୁଁ ଜୟପୁର କୁନ୍ଦୁରା ଯାତାୟତ ବାଧାପ୍ରାପ୍ତ। ବୈପାରିଗୁଡ଼ାରେ ସର୍ବାଧିକ 170 mm ବର୍ଷା ରେକର୍ଡ। ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। ଗତକାଲି ମଧ୍ୟ ରାତ୍ରିରୁ ଲଗାଣ ବର୍ଷାରେ କୋରାପୁଟ ଜିଲ୍ଲାରେ କୁନ୍ଦୁରା ବ୍ଲକ ଦୀଘାପୁର ଓ ମସିଙ୍ଗା ପଞ୍ଚାୟତରେ ବର୍ଷା ତାଣ୍ଡବ ରଚିଛି। 10ରୁ ଉର୍ଦ୍ଧ ଗାଁ ଏବେ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ଚାଲିଛି, ଫଳରେ କୁନ୍ଦୁରା ଓ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେଭଳି କୁନ୍ଦୁରା ଓ ଦୀଘାପୁର ରାସ୍ତା ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଗତ 40 ବର୍ଷ ମଧ୍ୟରେ ଏହା ସବୁଠୁ ଅଧିକ ବର୍ଷା ବିତ୍ପାତ ହୋଇଥିବାର ଅନୁମାନ କରାଯାଉଛି। ଆଗରୁ ବହୁତ 2006 ନା 2005 ବେଳକୁ ଥରେ ଦେଖିଲୁ ଆଜ୍ଞା, ତାପରେ ଏଇଟା ପ୍ରାୟ ଆମ ଗାଁର ପ୍ରାୟ 100 ଏକର ଅଧିକ ହୋଇଛି ଆଜ୍ଞା। ଜଳମଗ୍ନ ହେଇଯାଇଛି। ଆଶା ପ୍ରଶାସନ ପକ୍ଷରୁ କ'ଣ ଚାଷୀଙ୍କୁ ସୁବିଧା କଲେ, କାହିଁକି ଋଣ ବାଡ଼େଇକରି ସମସ୍ତେ ଚାଷ କରୁଛନ୍ତି, ତାଙ୍କ ଦ୍ୱାରା ସହାୟତା ହେଲେ ଚାଷୀ ଉପକୃତ ହେବେ। ଏ ଦୃଶ୍ୟ ହେଉଛି କୁନ୍ଦୁରା ବ୍ଲକର। ବର୍ଷା ଯୋଗୁଁ 10 ଖଣ୍ଡରୁ ଅଧିକ ଗାଁ ଏଠି ପ୍ରଭାବିତ ହୋଇଛି। ଜଳମଗ୍ନ ହୋଇ ରହିଛି 500 ଏକରରୁ ଅଧିକ ଜମି। କିଛି କିଛି ସ୍ଥାନରେ ବର୍ଷା ଯୋଗୁଁ କଚ୍ଚା ଘର ସବୁ ଭାଙ୍ଗି ଯାଇଛି। ଅଧିକାଂଶ ଗାଁରେ ବିଜୁଳି ସରବରାହ ବନ୍ଦ ରହିଛି, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ବର୍ଷା ରାତି 12ଟାରୁ ବର୍ଷା ହେଲା ଆଜ୍ଞା, ସକାଳ ବୟଲା ହେଲେ ବେଶୀ ବର୍ଷା ହେଲା। ଏବେ ଖାଲି ଇଏ ଧାନଟା ଖାଲି ଗରମଣା ଅଧ ହେଇଯାଇଛି ଆଜ୍ଞା, ସେଇଟା ଧାନ କି ନଷ୍ଟ ହେବ କି ହେବ ସେଇଟା କଣ ବୋଇଲେ, କେତେ ହେଲେ ଇଏ ସାହାଯ୍ୟ କର, ଇଏ ଚାଷ ତ ସବୁ ନଷ୍ଟ ହେଇଛି ବୋଲି ଆମେ ଅନୁରୋଧ କରୁଛୁ। ବର୍ଷା କମିବା ପରେ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀଙ୍କ ସହ ସ୍ଥାନୀୟ ବିଧାୟକ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏହି ଅଞ୍ଚଳରେ ପ୍ରତିବର୍ଷ ବର୍ଷା ଦିନେ ଏହିଭଳି ସ୍ଥିତି ବାରମ୍ବାର ଦେଖିବାକୁ ମିଳୁଥିବା ବେଳେ ଏପର୍ଯ୍ୟନ୍ତ ପ୍ରଶାସନ ରାସ୍ତା ଓ ବ୍ରିଜ୍ କାମ କରିନଥିବାର ଅଭିଯୋଗ ହୋଇଛି। ତେବେ ଲୋକଙ୍କ ସମସ୍ୟାର ସମାଧାନକୁ ପ୍ରାଥମିକତାର ସହ ନେଇ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୋଟପାଡ଼ ବିଧାୟକ ରୂପୁ ଭତ୍ରା। ମାନେ ବେଶୀ କରି ମାନେ ଚାଷ ଜମି କିଏ କେତେ ହେଇଛି ଏଇଠି ସରକାରଙ୍କୁ ମୁଁ ଅବଗତ କରେଇବି, ତା ସହିତ ଏଠି ସ୍ଥାନୀୟ ଯେଉଁ ପ୍ରଶାସନ ଅଧିକାରୀମାନେ ଅଛନ୍ତି ତାଙ୍କ ମାଧ୍ୟମରେ କିପରି ଆମର ଲୋକଙ୍କର ଯେଉଁ ଫାର୍ଷ୍ଟ ପ୍ରାୟୋରିଟି ଯେଉଁଟା ଘର ଭାଙ୍ଗିଛି ତାକୁ କିପରି ଆମେ ଦେଇପାରିବା, ସେଇ ଦୃଷ୍ଟିକୋଣରୁ ଆମେ ପଦକ୍ଷେପ ନେବା ପାଇଁ ମୁଁ ଆଜି ସମୀକ୍ଷା କରିବା ପାଇଁ ଆସି। ବର୍ଷା ତ ପ୍ରବଳ ହେଇଛି, ଘର ଦ୍ୱାର ବି କେତେଟା ଭାଙ୍ଗିଛି, ଆଉ ଏଇଟା ଆମର ବିରି ନଦୀର ପାଣି ବଢ଼ିଯାଇଛି, ଆଉ ଆପଣମାନେ ଦେଖିପାରୁଥିବେ ପାଣି ବହୁତ ବଢ଼ିଯାଇଛି, ଚାଷ ଜମିରେ ବି ପାଣି ପୁରା ମାଡ଼ିଯାଇଛି। ସେଟା ପାଣି କମିଲେ ତାର କ୍ଷୟକ୍ଷତି ଆକଳନ ହେବ। ଆମର ତ ଏବେ ଆଖି ଦୁଶାରେ ଯାହା ସେମାନେ କହୁଛନ୍ତି ଫିଜିକାଲ ଭେରିଫିକେସନଟା ହେବ, ଆମର ଏଗ୍ରିକଲଚର ଷ୍ଟାଫ୍ ସହିତ ହେବ, ଆଉ ତହସିଲଦାର ବି ଆସିକି ସେ କ୍ଷୟକ୍ଷତି ଆକଳନ କରିବେ। ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା, ବିରି ନଦୀର ବନ୍ୟା ଜଳ କ୍ଷତି କଲା 500 ଏକର। ନୂଆଖାଇରେ କ୍ଷୟକ୍ଷତି ସହିତ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲେ ସ୍ଥାନୀୟ ବିଧାୟକ ଜୟପୁର ମନୋଜ ଦାସ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।